ଆଜି ସକାଳୁ ସକାଳୁ ଉଠୁ ଉଠୁ ଚିକୁଲି ମ୍ୟାଡ଼ାମଙ୍କର ଗୁଡ଼୍ ମର୍ଣ୍ଣିଂ ଷ୍ଟାର୍ଟ ହେଇଯାଇଥିଲା। ଆଉ ତାପରେ ମ୍ୟାଡ଼ାମଙ୍କର ତୁଳସୀ ପତ୍ର ମହୁ ଆଉ ମୋର ମର୍ଣ୍ଣିଂ ଡ୍ରିଙ୍କ ଷ୍ଟାର୍ଟ ହେଇଗଲା। ତାପରେ ମୁଁ ଟିକେ ହାତ ଗୋଡ଼ ହଲେଇ ଦେଲି, because ମୁଁ ଏବେ ୱେଟ୍ ଲସ୍ ଜର୍ଣ୍ଣିରେ ଅଛି। ତ ମୋର ଷ୍ଟାର୍ଟ ହେଇଗଲା ଏକ୍ସରସାଇଜ୍। ଦେଖନ୍ତୁ, ଏତେ ସାରା ଏକ୍ସରସାଇଜ୍ କଲି ଯେ ଓହ ବାପରେ, ମୋର ଗୋଡ଼ ହାତ ପୁରା ଦରଜ ହେଇଯାଇଛି। ଏତେ ଦରଜ ହେଇଛି ନା, କ'ଣ ମେଡ଼ିସିନ ଖାଇବି ଟିକେ କମେଣ୍ଟରେ କହିବେ ତ। ତ ମୋର ଏକ୍ସରସାଇଜ୍ ଭିତରେ ଚିକୁଲି ମ୍ୟାଡ଼ାମ୍ ବି ସେଇଠି ଖେଳୁଥାନ୍ତି ଆଉ ମୁଁ ଏକ୍ସରସାଇଜ୍ କରୁଥିଲି। ଫଟାଫଟ ଫଟାଫଟ ଏକ୍ସରସାଇଜ୍ ଚାଲିଛି ମୋର। ବାପରେ, ଦେଖନ୍ତୁ, ସକାଳୁ ଏକ୍ସରସାଇଜ୍ କରିବା ନା ଦେହ ପାଇଁ ବହୁତ ଭଲ। ତ ମୋର ଏକ୍ସରସାଇଜ୍ ଚାଲିଥିଲା ଆଉ ଏଇଠି ଏକ୍ସରସାଇଜ୍ ସରିଲା ପରେ ମୁଁ କ'ଣ କରୁଛି ଦେଖିବେ। ଏକ୍ସରସାଇଜ୍ ମଝିରେ ମୁଁ ଟିକେ ମର୍ଣ୍ଣିଂ ଡ୍ରିଙ୍କ ପିଇଦେଲି ଆଉ ତାପରେ ଚାଲିଲି ଚିକୁଲିର ମାମୁଁ ମାଇଁଙ୍କୁ କଲ୍ କଲି, ଭିଡ଼ିଓ କଲ୍। ଦେଖନ୍ତୁ, ଆଜି ଚିକୁଲି ଜଲ୍ଦି ଉଠିଛି ବୋଲି ସମସ୍ତଙ୍କୁ ସିଏ ଉଠେଇଥିଲା। ତାପରେ ମୋର ରେଡ଼ି ହେଇଗଲା ବ୍ରେକଫାଷ୍ଟ, ପୋହା ମାନେ ଚୁଡ଼ା ସନ୍ତୁଳା। ଆଉ ଏଇଠି ଚିକୁଲିର ଖେଳ ଷ୍ଟାର୍ଟ ହେଇଗଲା। ସିଏ ଏଇଠି ଖେଳୁଥିଲା ଆଉ ତା ସହିତ ପିଲାମାନେ ଖେଳୁଥିଲେ, ଟିକେ ଦେଖିଦେଲି ତାଙ୍କୁ। ଆଉ ଚିକୁଲିର ବ୍ରେକଫାଷ୍ଟ ଷ୍ଟାର୍ଟ ଆଉ ମୋର ଲାଉ ଜୁସ୍। ଏବେ ମ୍ୟାଡ଼ାମ୍ ଫ୍ରେଶ୍ ହେଇଗଲେ ଆଉ ଆସିଗଲେ ମୋ ପାଖକୁ ଖେଳିବାକୁ। ତ ମୁଁ ଟିକେ ତା ସହିତ ଖେଳୁଥିଲି। ଏଠି ଦେଖନ୍ତୁ, ସେ ଟୁକୁମୁସି ଟୁକୁମୁସି କରୁଥିଲା ଆଉ କ୍ୟାମେରାକୁ ଅନେଇକି କେତେ ସାରା କଥା କହୁଥିଲା, ହସୁଥିଲା। ତ ମୁଁ ତାକୁ କାଳିଆ ବଳଦ ଗଲାରେ ଗଲାରେ କହିକି କୁତୁ କୁତୁ କରୁଥିଲି। ତ ଦେଖନ୍ତୁ ତାର ଖୁସି କ୍ୟାମେରା ଆଗରେ, ବାପରେ, ପୁରା ଆକ୍ଟିଭ। ଏମିତି ହିଁ ଚାଲିଥିଲା। ଦେଖନ୍ତୁ, କ୍ୟାମେରା ଆଗରେ ସେ ହସିବାର ବି ନାହିଁ, ପୁରା ଖୁସି ହେଇଯାଇଥିଲା କ୍ୟାମେରାକୁ ଦେଖିକି। ଆଉ ଆଜି ଆମର ଲଞ୍ଚରେ କ'ଣ ହେଇଥିଲା ଜାଣିଛନ୍ତି? ଆଜି ଆମର ଲଞ୍ଚରେ ହେଇଥିଲା ଚିକେନ୍। ତ ବାବା ବସି ଯାଇଥିଲେ ଖାଇବା ପାଇଁ। ଏଠି ବାବା ଖାଉଥିଲେ ଆଉ ମ୍ୟାଡ଼ାମଙ୍କର ବି ଲଞ୍ଚ ଷ୍ଟାର୍ଟ ହେଇଯାଇଥିଲା।